କ'ଣ ଥିଲା? ସେଥିରେ ଅପସନ୍ ଥିଲା ନଦୀ, ହାତ, ଆକାଶ ଏବଂ ପର୍ବତ, ଆଉ ଉତ୍ତର କି ଥିଲା ହାତ। ହଁ, ଏହା ଏକ ବହୁତ ଭଲ ଉଦାହରଣ। କିନ୍ତୁ ଏହାକୁ କେବଳ ଏକ ତଦ୍ଭବ ଶବ୍ଦ ବୋଲି ମନେ ରଖିବା ବଦଳରେ ଯଦି ଆମେ ଏହାର ପଛର କାହାଣୀକୁ ଦେଖିବା, ତେବେ ଜାଣିବାକୁ ପାଇବା ଯେ ଏହା ପ୍ରକୃତରେ ସଂସ୍କୃତ ଶବ୍ଦ ହସ୍ତରୁ ଆସିଛି। ଠିକ୍ ଧରିଛନ୍ତି। ଏହି ଯେଉଁ ରୂପାନ୍ତରଣ, ମାନେ ହସ୍ତରୁ ହାତ ହେବା, ଏହା କାହିଁକି ହୁଏ? ଏହା ପଛରେ ମଣିଷର ଏକ ସ୍ୱାଭାବିକ ପ୍ରବୃତ୍ତି ଲୁଚି ରହିଛି, ଯାହାକୁ ଆମେ ସରଳୀକରଣ କହିପାରିବା। ସରଳୀକରଣ ମାନେ ସହଜ କରିବା? ହଁ, ହଜାର ହଜାର ବର୍ଷ ଧରି ଲୋକେ ଯେତେବେଳେ କଥାବାର୍ତ୍ତା କରନ୍ତି, ସେମାନେ କଠିନ ଉଚ୍ଚାରଣକୁ ସହଜ କରିବାକୁ ଚେଷ୍ଟା କରନ୍ତି। ସଂସ୍କୃତର ହସ୍ତ ଶବ୍ଦରେ ଯେଉଁ ଯୁକ୍ତାକ୍ଷର ସ୍ତ ଅଛି, ତାହାକୁ ଉଚ୍ଚାରଣ କରିବା ପାଇଁ ପାଟିକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼େ। ହଁ, ଲଗାତାର ହସ୍ତ ହସ୍ତ କହିଲେ ଟିକେ କଷ୍ଟ ଲାଗେ। ସାଧାରଣ ଚାଷୀ, ବ୍ୟବସାୟୀ କିମ୍ବା ଘରୋଇ ଲୋକମାନେ ନିଜ ଦୈନନ୍ଦିନ ବ୍ୟବହାରରେ ସେହି କଠିନ ଧ୍ୱନିକୁ କୋହଳ କରିଦେଲେ। ହସ୍ତ ଧୀରେ ଧୀରେ ଅପଭ୍ରଂଶ ହୋଇ ହାତରେ ପରିଣତ ହେଲା। ଏହାକୁ ହିଁ ତଦ୍ଭବ କୁହାଯାଏ। ଅର୍ଥାତ୍ ତାହାଠାରୁ ବା ସଂସ୍କୃତରୁ ଜାତ। ଏକଦମ। ଏହା କୌଣସି ବ୍ୟାକରଣଗତ ଭୁଲ ନୁହେଁ, ବରଂ ଏହା ମଣିଷ ପାଟିର ଏକ ପ୍ରାକୃତିକ ବିବର୍ତ୍ତନ। ବାଃ, ଏହା ତ ଏକ ଦୁନ୍ଦର ଦୃଷ୍ଟିକୋଣ। ମାନେ ଭାଷା ନିଜକୁ ନିଜେ ସହଜ କରିନେଲା। ଠିକ୍ ସେହି